ବଟ୍ ରାଧା ଏବେ କ'ଣ କରୁଛି, ଅଧା ଅଧା ଖାଉଛି, କେତେବେଳେ କ'ଣ ଖାଉଛି ମୁଁ କିଛି ବୁଝିପାରୁନି। ସେ ତାକୁ ଯେତେବେଳେ ଭୋକ ହେଉଛି ଖାଇଦେଉଛି, ଯେତେବେଳେ ନହେଲେ ଆମ ପାଖରେ ଆସିକି ବସି ପଡ଼ୁଛି, ଯେତେବେଳେ ରାତି ଅଧରେ ଖାଉଛି, ରାତିରେ ଉଠି ଖାଉଛି। ଛାଡ଼ନ୍ତୁ, ଏବେ ଆମର ଯେଉଁ ନନ୍ନାସା ବେବି ଅଛି ତା ଖାଇବା କଥା ବୁଝିବା। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସୋମବାର, କିନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି 4:30, କାରଣ ଆଜି ସକାଳୁ ଟିକେ ଷ୍ଟାର୍ଟ କରିଥିଲୁ, କିନ୍ତୁ ତାପରେ କାମ ପଡ଼ିଗଲା, ଯେମିତି ବାହାରୁ ନଡ଼ିଆ ଫଡ଼ିଆ ତୋଳା ହେଲା, ତାପରେ ସକାଳୁ ହେଇଛି ଫାଷ୍ଟ ରୋଷେଇ ଭିଡ଼ିଓଟା ଟିକେ ଜଷ୍ଟ ହେଇଛି, ତାପରେ ନଡ଼ିଆ ହେରିକା ତୋଳା ହେଲା, ତାପରେ ଆସିକି ଛୁଆଙ୍କୁ ଶୋଇଲା ବେଳକୁ ଆମକୁ ନିଦ ଲାଗିଲା, ଆମେ ଶୋଇପଇଲୁ, ଉଠିଲା ବେଳକୁ 1:30 ହେଇଯାଇଥିଲା, ତାପରେ ରୋଷେଇ ଫୋସେଇ କରିକି ଖାଇଲୁ, ଆଉ ଟାଇମ୍ ହେଲାନି, ତ ଏବେ ଫାଇନାଲି କାମ ସରିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ହେଉଛି ସନ୍ଧ୍ୟାବେଳର ମାନେ କ'ଣ କ'ଣ ହେଉଛି ଦେଖିବୁ, କିନ୍ତୁ ଆଜିର ଖାସ୍ ଟପିକ୍ ହେଲା କି ତ ପ୍ରେଗନେନ୍ସି ଟାଇମ୍ରେ ତ ପ୍ରେଗନେନ୍ସି ଫୁଡ଼୍ ରୁଟିନ୍, ତ ନାନୀ କ'ଣ କ'ଣ ଖାଉଛନ୍ତି ସବୁ, ତ ତାପରେ ମାନେ ଆମେ ଆପଣମାନଙ୍କୁ କହିବୁ। କିନ୍ତୁ ବାସ୍ ଏତିକି ଖାଲି କହୁଛି କି ସକାଳୁ ଉଠୁ ଉଠୁ ଫାଷ୍ଟ ଗୋଟେ ପଇଡ଼ ପିଉଛନ୍ତି, ଦେନ୍ ତାପରେ ଯାହା ହେଉଛି ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼ନ୍ତୁ, ତାପରେ ଜାଣିବେ। ଚାଲନ୍ତୁ ଏବେ ଟିକେ ଚାଲନ୍ତୁ ଯିବା, ଲୁଗାପଟା ଶୁଖା ହେଇଛି, ଫାଷ୍ଟ ଟିକେ 5 ମିନିଟ୍ ବୁଲିଯିବା, ତାପରେ ଲୁଗାପଟା ନେବା, ତାପରେ ଯିବା। ପିଲାଟା ଗୋଟେ ଭଲ କାମ କରିଛନ୍ତି, ଉପରେ ଗଛ ଲଗେଇକି ଆମ ପୋଦିନା ଗଛ ଆସିକି ଏତିକି ପାଳଙ୍ଗ ଶାଗ ପୋଦିନା ଗଛ ଆମର ଏତେ ବଡ ବଡ ହେଇଗଲାଣି, ଆଉ କିଛି ପାଳଙ୍ଗ ଗଛ ଲାଗିଛି। ମୁଁ ଆହୁରି ମାଟି ଆଣିଛି, କାଲି ସେ 3ଟା କୋଡ଼ୁଆକୁ ରେଡ଼ି କରିବା, ତ 3ଟା ସେଠି କୋଡ଼ୁଆ ଥୁଆ ହେଇଛି, କାଲି ଏବେ ଗଲେ ବିଲରୁ ମାଟି ନେଇକି ଆସିଛନ୍ତି, କାଲି ସକାଳେ ଲଗେଇବା ଲଙ୍କା ଗଛ, ଆଉ କଲିକତି ଧନିଆ ପତ୍ର ଆଣିକି ଲଗେଇବା, କାରଣ ସେଟା ପୁରା ବାରମାସୀ, ଆଉ ଟେଷ୍ଟ ମାନେ ତାର ବାସ୍ନା ବି ବହୁତ ଭଲ ଥାଏ, ଆଉ ଆଉ ଦେଖିବା କ'ଣ ଲଗେଇବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଆପ୍ ବିଷୟରେ ଆପଣମାନଙ୍କୁ ଜଣାଉଛି, ତ ଆପଣମାନେ ତ ଆଜିକାଲି ଆପଣମାନେ କ'ଣ ସମସ୍ତେ ଆଜିକାଲି ଫେସବୁକ୍ ହ୍ୱାଟ୍ସଅପ୍ ଇନଷ୍ଟାଗ୍ରାମ ସବୁ ଚଲାଉଛନ୍ତି, କିନ୍ତୁ ସେଥିରୁ ଆମକୁ କିଛି ବି ଶିଖିବାକୁ ମିଳୁନି। ୟୁଟ୍ୟୁବରୁ ଦେଖିକି ଆପଣ ବହୁତ କିଛି ଶିଖିବାକୁ ମିଳୁଥିବ, କିନ୍ତୁ ଯେକୌଣସି ୟୁଟ୍ୟୁବ୍ କ୍ରିଏଟର୍ ମାନଙ୍କୁ କିଛି କୋଶ୍ଚିନ୍ ପଚାରିଲା ବେଳକୁ ତ ତାର ଆନ୍ସର୍ ପାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି, କାରଣ ଆମେ ଏକା ନୁହେଁ ବହୁତ ଜଣ କୋଶ୍ଚିନ୍ କରୁଛନ୍ତି, ତ ତାର ରିପ୍ଲାଏ ସେମାନେ ଦେଇପାରୁନାହାନ୍ତି। ତ ଏଇ ସମୟ ବିଷୟରେ ମୁଁ ଯେମିତି ଗୋଟେ ଆପ୍ ଖୋଜି ଖୋଜି ପାଇଛି, ତ ଆପଣମାନଙ୍କୁ ସେମିତି ଗୋଟେ ଆପ୍ ବିଷୟରେ ଜଣାଉଛି, ଯାହା ନାଁ ହେଲା ପଙ୍ଖୁରୀ ଆପ୍, ଯେଉଁଥିରେ କି ଆପଣମାନଙ୍କୁ ସବୁଦିନ କିଛି ନୂଆ ନୂଆ ଶିଖିବାକୁ ମିଳିବ, ଆଉ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ବି ସହଜରେ ମିଳିଯିବ। ତ ମୁଁ ତ ଏଥିରେ ସବୁଦିନ କିଛି ନା କିଛି ବିୟୁଟି ପ୍ରଡକ୍ଟ, ଡିଫରେଣ୍ଟ ଟାଇପ୍ର ବିୟୁଟି ପ୍ରଡକ୍ଟ ଜିତୁଛି ପୁରା ଫ୍ରି ଅଫ୍ କଷ୍ଟ, ତ ଏଥିରେ ଆପଣ ରୁବିଜ୍ ଜିତନ୍ତୁ, ଆଉ ପୁରା ଫ୍ରିରେ ପ୍ରଡକ୍ଟ ସବୁ କିଣନ୍ତୁ, କ୍ଲାସ୍ ବୁକ୍ କରନ୍ତୁ, ଆଉ ରୁବିଜ୍ ଏଥିରେ ଜିତିବା ଏତେ ସହଜ କି ଗୋଟେ ଥର ଆପ୍ ଡାଉନଲୋଡ଼୍ କରିକି ଦେଖନ୍ତୁ, ତ ପଛରେ ମୋତେ ଥ୍ୟାଙ୍କ ୟୁ କହିବେ। କେବଳ ଏତିକି ନୁହେଁ, ଏଥିରେ ଆପଣ ବହୁତ ସାରା ଫ୍ରେଣ୍ଡ ବନେଇ ପାରିବେ, ତ ଫ୍ରି ଟାଇମ୍ରେ ଆପଣ ସେମାନଙ୍କ ସହିତ କଥା ବି ହେଇପାରିବେ, ଆଉ ଆଉ ଏଥିରେ ସବୁଠୁ ଭଲ କଥା ହେଲା କି ଆପଣ ଏଥିରେ ଯେକୌଣସି କୋର୍ସ କରିବେ ଆପଣଙ୍କୁ ପଛରେ ସେଥିରେ କୋର୍ସ ସରିଲା ପରେ ସାର୍ଟିଫିକେଟ୍ ବି ମିଳିବ। ଏ ଆପ୍ରେ ସବୁଠୁ ଭଲ ଜିନିଷ ହେଲା କି ଏଇଟା କେବଳ ଲେଡ଼ିଜ୍ମାନଙ୍କ ପାଇଁ, ତ ପଙ୍ଖୁରୀ ଆପ୍ରେ ଆଉ ଗୋଟେ ନୂଆ ଫିଚର୍ସ ଆସିଛି, ଯେଉଁଥିରେ କି ଟ୍ରେନର ଆଉ ଏକ୍ସପର୍ଟମାନେ ଆସିକି ଲାଇଭ୍ରେ ଆପଣଙ୍କୁ କିଛି ନୂଆ ଶିଖେଇ ପାରିବେ, ଆଉ କିଛି ଟ୍ରେନିଂ ଦେଉଛନ୍ତି, ମାନେ ଆସିକି ଆପଣଙ୍କୁ ବହୁତ କିଛି ୟୁନିକ୍ ଜିନିଷ ଶିଖାଉଛନ୍ତି କି ଯେମିତିକି ନେଲ୍ ଆର୍ଟ, ମେହେନ୍ଦି, ଡ୍ୟାନ୍ସ, ତ କ୍ୱିକ୍ରେ ମାନେ ଜଲ୍ଦି ଜଲ୍ଦି ଯେମିତି ଆପଣ କିଛି ନାସ୍ତା ବନେଇ ପାରିବେ, ତ ବେକିଂ, ସ୍କିନ୍ କେୟାର, ଏମିତି ଆହୁରି ବହୁତ ସାରା ଜିନିଷରେ କି ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣ ଏକ୍ସପର୍ଟମାନଙ୍କୁ ପଚାରିପାରିବେ, ତ ଲାଇଭ୍ରେ ଆପଣଙ୍କୁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ ହିଁ ମିଳିଯିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ପଙ୍ଖୁରୀ ଆପ୍ ଡାଉନଲୋଡ଼୍ କରନ୍ତୁ, ଆଉ ଡାଉନଲୋଡ଼୍ କରିକି ୟୁଜ୍ କଲା ପରେ ଆପଣ ମୋତେ କମେଣ୍ଟରେ ଜଣେଇବେ କି ଆପଣଙ୍କୁ ପଙ୍ଖୁରୀ ଆପ୍ କେମିତି ଲାଗିଲା। ଜଲ୍ଦି ଜଲ୍ଦି ଯାଆନ୍ତୁ ପଙ୍ଖୁରୀ ଆପ୍ ଡାଉନଲୋଡ଼୍ କରନ୍ତୁ, ଆଉ ମୋତେ ପଙ୍ଖୁରୀ ଆପ୍ରେ ଭଲ ବ୍ୟାଗ୍ ଦିଅନ୍ତୁ, ତ ମୁଁ ତଳେ ମୋର କୁପନ୍ କୋଡ଼୍ ଦେଇଦେଉଛି, ଯେଉଁଥିରେ କି ଆପଣଙ୍କୁ ଫାଷ୍ଟ ମାଷ୍ଟର୍ କ୍ଲାସ୍ ପୁରା ଫ୍ରି ଅଫ୍ କଷ୍ଟରେ ମିଳିଯିବ, ଡାଉନଲୋଡ଼୍ କରନ୍ତୁ। ତ ଚାଲନ୍ତୁ ଏ ଭିଡ଼ିଓଟା ଆଗକୁ ବଢ଼ିବା। ଭାଉଜ ଆମର କ'ଣ ହୁଳୁହୁଳୁ କଲେଣି, କେମିତି ହୁଳୁହୁଳୁ କରନ୍ତି, ହୁଳୁହୁଳୁ ଏବେ ସନ୍ଧ୍ୟାବେଳ ଟାଇମ୍, ତ ଭାଉଜ ହୁଳୁହୁଳୁ କଲେଣି, ଆଉ ଆମର ଟିକି ମ୍ୟାଡ଼ାମ୍ ଚାଲିଲେ ତାଙ୍କ ଘରକୁ ବହୁତ ଦିନ ପରେ, ସିଏ କହିବା କଥା କି ମୋ ନାନୀର ଟର୍ଚର୍ ମୁଁ ସହିପାରୁନି, ଯାହା ହେଲେ ମୋତେ ଗାଳି ଶୁଣିବାକୁ ପଡ଼ୁଛି, ତ ସେଥିପାଇଁ ସେ ବାହାରି ଯାଉଛି ତାଙ୍କ ଘରକୁ ନା କ'ଣ। ଆଉ ମ୍ୟାଡ଼ାମ୍ ତମେ ଯାଇଥାନ୍ତ କି ଟିକେ ଘରେ ଆଡ଼େ ବୁଲିଥାନ୍ତ, ହଉ ଚାଲନ୍ତୁ ଯିବା ଶାଳୀ ମ୍ୟାଡ଼ାମ୍କୁ ଛାଡ଼ିବା, ମୋର ଟିକେ ଚୁଟିପୁଟି କାଟିବାର ଅଛି, କାଟିକି ମୁଁ ପୁଣି ଆସିବି, ତାପରେ ଦେଖିବା ଘରେ କ'ଣ ହେଉଛି, ତ ଚାଲନ୍ତୁ ବାହାରି ଯିବା। ଆଉ ଟିକି ମ୍ୟାଡ଼ାମ୍ ଭଲ ତ ସବୁ, ଟିକି ପୁରା ଆମ ଝିଅ ବେଳେ ଦେଖାଯାଉଛି, ଗୁନୁ ଆଉ କି ଗୁନୁ ବର୍ଷ ଦୁଇ ବର୍ଷ ଗଲେ ଆରେ ହାଇଟ୍ ହେଇଯିବ, ତମେ କହିଲି କ'ଣ ମାଉଛି ତମେ ଯାଉଛ କ'ଣ, ତୁ
चुनुआ कौन गोटे चिप्स चिप्स खाली खाई चलो तुम हाउ टाटा कर दियो माउसी टाटा कर दियो टाटा कर आपा जे ए मु कइसेले मु जीबी बोली तू जुगुनी पान दियो भाई मामा जीवन तो पान देबो मामा उरा के दिया मामा उरा के दिया चल जुगुनी प्रिया तो ठाकुर घरे बही पडु छी मु बैसली चाह करिया पई आउ अगे हम गुनी मैडम दीप उलो छथि आ चुन्नु ए एबे दुए कोन कर जु उलु उलु बोज टीवी देख अभी मु पकोड़ी करी साड़ जला याड आसरी करी नेहा हे नेहा आई याड याड नु एठी जाने आउल करी बेडा आई एते गुड जाओ मैं आगे बुले बुलेक आस बुला बुला एड ना नेहा याड़ा पकोड़ी करा भी नहीं कौन देखते बेसन जीरा अदा सोडा आउ आलू आलू अल्प लुण चल आम चाह क्षीर बसी चाह हम चुन कौन खाऊ कौन मु खाइबे एटा कौन लो कौन ये लो पकोड़ी पकोड़ी चलो टाइम हो गला साढ़े सतटा रोष रोसई आज अच्छी मुग भंडा आलू कोबी डालमा आउ रुटी अटा चकड़ा है कारण जस्ट रोसे आसला दीटा को छुआ उठीगले तो मुझे गुनु को टी बुझा बुझी करके छाड़देली कि चुनु बुझी नहीं जाए बस बसईदेवी अटा चकड़ नेबी तब नानी आस बेलदे मुझे सेकी नेबी ये तो आसी ना फोन करी आस शोक गले चलो तो फटाफट रोसे सारीद कौन सी कौन हूँ हटा चल तुम रोस सर आम गुनु चुनु कि नहीं चल बसवा जाओ खाला बेल छुंका हब मैंने कौन छुंका हब हब चल आम बछवा खाला बेल छुंका हब खाइबा है मु टी छाड़ी पलै आसली आसला बेलू टे मैंने सैज फाइज कर पलै आसली आईला बेलू झीलपाई छेना बर्फी नहीं आसती दिजों पर दिजन ए बस खाइबे छेना बर्फी दादा किए खाइब छेना बर्फी तु खाइबु ए देखे देखे पटे खाइल टी ना बढ़िया लगे बढ़िया लगे बढ़िया कि ये खाइब चलते चलते पलि आसली आम घर कौन मुसला एक्चुअली आज छेना बर्फी आना बड़ी दीटा नहीं कि आसती तो समस्ते खाइबे संगे अच्छी सतुलाईगला रुटी ना चलते प्रथम खियापिया करवा राधा सदा कहते कि आपत तो कौन बहुत भय कथा बहुत क्वेश्चन गोटे आंसर अच्छी जोटा कि दे पार ना अलग टाइम तो आज खाई सारा पर आराम से बसिक सब क्वेश्चन आंसर दिया दिहब आचीटा प्रेगनेंसी टाइम किसीटा कथा जोटा कि आप जाना कथा जोटा कि आम भी रिसेंटली जानलु से सब विषय में आम आपन सहित डिस्कशन करूँ तो कई कुआ जाए वीडियो को लाइक कर दिखाँ आगे बढ़ो जय जगन्नाथ।
ए भाई इनु वा पेंट तो पेंट है मुद्दे लगे ए जय जगन्नाथ टुपी टुपी कर दे टुपी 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 टप टप टुपी टुपी टप टप ए टुपी टुपी टप टप ए टुपी टुपी टप टप को हां बस खाइए कति सटा केली केमदि केमदि तो चलो तो आजिरो डिनर कंप्लीट करिवा मां पाखे बसिबो मां पाखे चल नानी राग हाँ छुआ टोटल काम ऑनलाइन क्लास नानी बेलून उड़े डालीबो नब डालीबो किलो 60 डालीबो तमे नब केते किले 2 किले सत्य सत्य अधिक नु अधिक लाभ नु गोटे हो तुम छोटो पिला गोटे दे दउ ना ना सब नै जियो ना कोन केते पैसा नै छ पैसा देखे पैसा न जा एकु दबो पैसा नै केसु मार मा पैसा दे पैसा दे डाली पर नबो डाली ब ना आने तू डाली आउ नबो आउ पैसा आन केसु पैसा मम्मो को आन केसु मम्मो पैसा दियो मु डाली ब आनी खाइ जा एक सब शीत दिन एटा कोन टाइम करन हाथ गरम अरे मुझे जाती बाहर को आसला बेलू मत बहुत ज्यादा ठंडा लगे मो पटी थरला अरे हाँ तुम कर गाड़ी चलिए आस पवन चलो आज सब कम सारिक पलि आसला जस्ट डिनर भी कम्प्लीट हो गला बट राधा कौन करा अधा हो केत कौन खाऊ मुझे बुझी पाँच से भोक हो खाई देते ना आम पाखे आज बस पड़ी से रात अधरे खाऊ रात खाऊ चुंगुड़ी खाया कथा कहतुनि से कौन कर पेटे खाई आस पूरा पूरी फुल कर दसटा बेल ठीक साढ़े दसटा एगारटा बजे बेलू से गोटे कुरकुरी पैकेट काढ़ खाइब ना गोटे बिस्कुट खाइब ना गोटे मिक्सचर खाइब जो नन्ना सा बेबी अच्छी खाया कथा बुझिया आउ एक्चुअली खाया कथा आमे तो लास्ट कमेंट रे कहितलु कि बहुत सारे लोग माने हम कमेंट भी करथिले कि ए को माने आ पूर्व वीडियो रे समस्त कमेंट करथिले कि केते जन कहितले मूळा खानती ने कोनी माने आज केते जन कमेंट करछिनि कि मूळा खानती बोली तो सेमती आमे तो जानिनु मूळा खानती कि नाही खाऊनी किंतु खाउना जे कहिसन त नाही गोटे जिंस किंतु कहया बोले आपण डॉक्टर को पचारंतु नले आपण घरे जे गाडियन अछन्थि तांकर कंसल्ट करी करंतु विभिन्न पाचिला भंडा आ सपुरी एगुरा खांती नी कारण आमे जमे भी खाइनु पाचिला भंडा डॉक्टर भी माना करंदी पाचिला भंडा खांती नी कारण पाचिला भंडा गरम खाइले माने छुआ पर प्रॉब्लम कोन होए तो सपुरी जमा खांती नी आ कोन आ तो सब खांदे ए सुकुआ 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 लूनी सुकुआ खा हां मोर तो जे बिना मारा वेजिटेरियन आ रो कोन सुकुआ खांदे नी किंतु आ ताळो आधर मेन हैला ताळो हां ताळो खांदे ताळो छुआ को बरसे हैला जा खाइबो नी ताळो आ ताळो सपुरी ने सपुरी कोन सपत कोइ छै तण करी आ और कथा कि ए टाइम रे डॉक्टर को पचार कि कने आगे तो डॉक्टर को पचार नथिले जा पदर खाउथिले किंतु एबे जेहेतु आम डॉक्टर चेकअप करछ प्रति मास रे तो डॉक्टर को पचार कि खाया पिया विथ मेडिसिन विथ चेकअप करिया निया दकरे तो आम से फास्ट प्रेगनेंसी रे भी फॉलो करथिलु फास्ट प्रेगनेंसी रे तो लॉकडाउन टाइम रे भी आम पूरा फॉलो करूछु ना आम माने केही नथियो सब सुनसान थियो आम कार चेकअप करि बसिबु तापर आम फास्ट एक्सपीरियंस टाइम बहुत भल होइछे डेली टाइम हम केते थोड़ा हॉस्पिटल जाइ छै कहलु आकर कोन होबे ना टिक फॉल्स पेन होबो कि मत आउ डर थरा माने छुआ जो मूवमेंट हुए तो मते सेमती किछ लागिलानी पूरा टेंशन हो गई ये कहला कि छुआ किसी मुवमेंट होनी कौन छुआ मुवमेंट होनी पुणी गलु लगे गलु हस्पिटा गलु डॉक्टर कहे बेले बेले हुए
ସେ ବି ନିଜେ ହାର୍ଟ ବିଟ୍ ଶୁଣେଇଲେ ସବୁ କଲେ ସେଠି ଡକ୍ଟର କହିଲା କି ସେ ଖାଇକି ଶୋଇପଡ଼ୁଛି ଆଉ ଗୋଟେ ଥର ତ ମାନେ ଏତେ ଜୋରସେ ଫଲ୍ସ ପେନ୍ ହେଲା ଗାଁ ଯାକ ଲୋକ ଉଠିକି ପଳାଇଲେ ଡେଲିଭରି ଆମେ ସେଦିନ ଏମିତି ମାନେ ହେଲା ପରିସ୍ଥିତି ମତେ ଲାଗିଲା କି ଆମର ଘରେ ଡେଲିଭରି ହବ ବୋଲି ମାନେ ଘଡ଼ିଲା ହସ୍ପିଟାଲ ଯାଇ ହବନି ଘରେ ହିଁ ଡେଲିଭରି ହବ ବଟ ଲୁଗାପୁଗା ଧରିକି ମାମା ସବୁ ରେଡି ହେଇକି ମୁଁ ଗାଡି କାଢିବା ପାଇଁ ଗଲା ବେଳକୁ ନାଇଁ ରୁହ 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 ଟିକେ ରୁହ କଣ ହେଲା ନା ଆଉ କେମିତି ହବନି କାହିଁକି ହେଲା କାହିଁକି ନା ଆମର ଆମର ଡକ୍ଟର ଦେଇଛି 1 ତାରିଖ ଆମର ହେଇଗଲା 4-5 ତାରିଖ ତ ଡକ୍ଟର କହିଲେ ଆ ପରେ ଯଦି ତମେ ୱେଟ୍ କରିବ ତ ମାନେ ବ୍ଲଡ୍ ସର୍କୁଲେସନ କମିଯିବ ତ ପ୍ରୋବ୍ଲେମ ହେଲା ଯଦି ସାର୍ ତମ ରିକ୍ସ ତ ଜାଣିଛନ୍ତି ଆଜିକାଲିକା ଟାଇମରେ ଆଉ ରିକ୍ସ ଆମେ ଭିତରେ ବି ଆମର ନର୍ମାଲ କରିବାରେ ଜମା ବି ଇଚ୍ଛା ନଥିଲା ଏଇଭଳିଆ ପିଲା ସବୁ ଆସେ ମାନେ ପିଲା ଅପରେସନ ହେଲା ବେଳକୁ ଦେଖୁଥିଲା ସବୁ ମାନେ ମୁଁ ଓଲଟି ଡକ୍ଟର କହୁଛନ୍ତି କି ଆଖି ମୁଜିବା ପାଇଁ ମାନେ ମତେ ଦେଖାଯାଉଥିଲା ଡକ୍ଟର କହିଲେ ଦେଖାଉଛି ମୁଁ କହିଲି ନା ଦେଖାଉନି କାରଣ ମୋର ଇଚ୍ଛା ଥିଲା କି ମୁଁ ସବୁ ଦେଖିବି ବାସ୍ ଖାଲି ଉଟିରୁ ଆସିଲା ବେଳକୁ ଜୋରସେ ମୁଣ୍ଡ ବିନ୍ଧିଲା ଟିକେ 2-3 ମିନିଟ କାନ୍ଦିଥିଲି ତାପରେ କିଛି ନାହିଁ ତାପରେ ଯେମିତି ନର୍ମାଲକୁ ସବୁ ନର୍ମାଲ ତ ଚାଲନ୍ତୁ ଆମେ ଏକ୍ସପିରିଏନ୍ସ ତମର ସେୟାର କଲୁ ଆଉ ଖାଇବା ପିଇବା ବାବଦକୁ ଯେଉଁ କନଫ୍ୟୁଜନ୍ ଅଛି ସେମିତି କିଛି କନଫ୍ୟୁଜନ୍ ରଖିବେନି କାହାକୁ ବଡ଼କୁ ପଚାରିବେ ତ ଆମେ ବି ମନେକର ଆମକୁ କନଫ୍ୟୁଜନ୍ ହେଉଛି ତ ଆମେ ପଚରା ପଚରି କରି କରୁଛୁ ମାନେ ନାନୀ ତ ସବୁ ଖାଉଛନ୍ତି ବାସ୍ ଖାଲି ଏତେ ମେନ୍ ହେଲା କାଜୁ ଆଲମଣ୍ଡ ବାଦାମ କିନ୍ତୁ ଏଗୁଡ଼ା ସେ ଜମା ବି ଖାଉନାହାନ୍ତି ପୁଷ୍ଟିକର ଖାଦ୍ୟ ଖାଇବା କଥା ତା ସାଙ୍ଗରେ ଆଇରନ୍ ଭିଟାମିନ୍ ମେଡିସିନ୍ ଖାଇବା କଥା ଆଉ ଜମା ବି ଖାଆନ୍ତିନି ଆଇରନ୍ କ'ଣ ଆଉ ଖାଇଲେ ବାସ୍ ଖାଲି ଏଇ ଯେ ସନ୍ଧ୍ୟାରେ ଫଳ ହେରିକା ଖାଉଛନ୍ତି ଆଜି ଜଣେ କମେଣ୍ଟ କରିଥିଲେ କି ପଇଡ ପାଣି ପିଇଲେ ଅଧିକ ତମେ କହିଲେ ଗୋରା ହେବ ଗୋରା ନୁହଁ ଚିଲ ଆଖିଆ ହେବ ଆମେ ଗୁନୁଚୁନ ବେଳକୁ କେତେ ଆକୁ ମୁଁ ବହୁତ ପଇଡ ପିଇଥିଲି ତାର ପରେ ଗାଡା ମୋରି ଭଳିଆ ଆଖି ନା ଆକ୍ଚୁଆଲି ବାପା ଯାହାର ଝିଅ ସେଇ ଭଳିଆ ହବ ଅପରେସନ ହେଲା ପରେ ଯୋଉ ନାଡା ଗୁଡେଇ ହେଇଯାଇଥିଲା ସେତେବେଳେ ହଉଛି ସେ କାନ୍ଦୁଥିଲା କାରଣ ଡକ୍ଟର ନାଡାକୁ ସବୁ ବାଗେଇକି ବାହାର କଲା ବେଳକୁ ଛୁଆକୁ ସେତେବେଳେ କାନ୍ଦୁଥିଲା ନାଇଁକି ପେଟ ଅପରେସନ ମାନେ ଏମିତି ବନ୍ଦ ଥିଲା ବେଳେ କାନ୍ଦୁଥିଲା ମାନେ କୋଶ୍ଚିନ୍ କରିଥିଲେ ପେଟ ପ୍ଲିଜ ପ୍ଲିଜ ଆନ୍ସର ଦବ ଆଉ ପେଟ କଣ କଟା ହେଇନଥିଲା ମାନେ ନାଇଁ ନାଇଁ ସେମିତି ହୁଏନି ସେମିତି ଆପଣ ଜାଣିପାରିବେନି ତ ଚାଲନ୍ତୁ ଆମେ ତ ଆଉ ଗୋଟେ ନୂଆ ବେବିକି ଆକ୍ସେପ୍ଟ କରିବା ପାଇଁ ପୁରା ରେଡ଼ି ହେଉଛୁ 6 ମନ୍ଥ କଣ୍ଟିନ୍ୟୁ ହେଲା ତ ଆଉ ବହୁତ କମ୍ ଦିନ ରହିଲା ବଟ୍ ଆର ବହୁତ ମଜା ଜିନିଷ କ'ଣ ହବ ନା ଜଷ୍ଟ ଏଇ ମାସ କମ୍ପ୍ଲିଟ୍ ହେଲା ପରେ ତାପରେ ବଡ଼ ବଡ଼ ଖାଇବା ଜିନିଷ ଆସିବ ଆମେ ତ ଖାଇବୁ ମୁଁ ସମସ୍ତଙ୍କୁ ଆମର ଯେତେବେଳେ 7 ମାସରୁ ପ୍ରାୟ ରୋଷେଇ ହିଁ ହୁଏ କିଏ ତ ନେଇକି ଆସିବେ କି ଗାଁରେ ଡାକିବେ ଏମିତି ଆମର ପୁରା ପଳେଇଲା ତାପରେ ଲକଡାଉନ ହେଇଗଲା ମୋ ବେଳକୁ ହିଁ ହେଲା ଯେତେବେଳେ କଣ ଖାଆନ୍ତିନି ଖାଆନ୍ତିନି ପାଚିଲା ଭଣ୍ଡା ଆଉ ସପୁରୀ ଏଇ ଦୁଇଟାକୁ ଛାଡିଦେଲେ ଆଉ ସବୁ ହିଁ ଖାଆନ୍ତି ଆଉ ଶୁଖୁଆ ଶୁଖୁଆ ତ ଏମିତିରେ ନାନୀ ଖାଆନ୍ତିନି କିନ୍ତୁ ଶୁଖୁଆ ହେଲେ ଲୁଣି ଶୁଖୁଆ ଖାଆନ୍ତି ଏବେ ହଉ ସେ ମାନେ ଏମିତି ଫଳ ଅଧିକ ରହିଲେ ନଷ୍ଟ ହବ ବୋଲି ଗୋଟେ 2ଟା କଦଳୀ 2ଟା ପିଜୁଳି ଆଗରୁ ଆଣୁଥିଲେ କିନ୍ତୁ ଏଥରକ ଗୋଟେ ମାନେ ପିଜୁଳି ଗୋଟେ ସ୍କୁଲ ଆସିଲା ବେଳକୁ ଡେଲି ଗୋଟେ ପିଜୁଳି ଗୋଟେ ମାମା ଆସିଲା ବେଳକୁ ଯେମିତି ହେଲେ ତା ବ୍ୟାଗରେ କଦଳୀ ଥିବ ନହେଲେ ଯେକୌଣସି ଫଳ ଥିବ ରାତି ସରିଯିବ ଆମେ ଗପ ସରିବନି ବଟ ଆଜିର ଗପକୁ ଏଇଠି ରଖିବା ତ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣେଇବେ ସୋ ହୋପ୍ସ କି ଆପଣଙ୍କ ମନକୁ ଛୁଉଁଛି କି ଆପଣ ଆମକୁ କନେକ୍ଟ କରିପାରୁଛନ୍ତି କି ଆମେ ଆପଣଙ୍କୁ କନେକ୍ଟ କରିପାରୁଛୁ ହଁ ଆଉ ଗୋଟେ କଥା କହିଦେଉଛି ଆମକୁ ବହୁତ ଗୁଡ଼େ ଲୋକ ମାନେ କମେଣ୍ଟ କରିଛନ୍ତି କି ଆମ ଘରକୁ ଆସିବେ ଆଉ ଭୋଜି କରିବେ ବୋଲି ତ ଆମେ ତାଙ୍କମାନଙ୍କ ଭିତରୁ କାହାକୁ ଗୋଟେ ଦେଖୁଛୁ ମାନେ ମେସେଜ୍ କରିକି ତାଙ୍କୁ ତାଙ୍କ ସହିତ କଥା ହେଇକି ଜଣଙ୍କୁ ଜଣେଇବୁ ଦେଖନ୍ତୁ ଆମେ ସମସ୍ତଙ୍କୁ ତ କେବେ ଡାକିପାରିବୁନି ତାପରେ
ଏଇଟା ବି ବର୍ତ୍ତମାନ କୋରୋନା ଟାଇମ୍ ତ ଟିକେ ପ୍ରୋବ୍ଲେମ୍ ହେବ, ଫିର୍ ବି ଆମେ ଦେଖିକି ତା ଭିତରେ ଡକେଇବୁ ଯେମିତି ହେଲେ ଜଣଙ୍କ ସହିତ ମିଟ୍ କରିବୁ। ତ ସେଇଟା ନେକ୍ସଟ ସନ୍ଡେରେ ଆପଣ ଜାଣିପାରିବେ କାହାକୁ ଡକଉଛୁ, କାହା ସାଙ୍ଗରେ ଆମେ ପୁଣି ଭୋଜି କରୁଛୁ। ତ ଆଜି ପାଇଁ ଏତିକି ନା କ'ଣ ମ୍ୟାଡ଼ାମ ମାନେ, ତ ଚାଲନ୍ତୁ ଜୟ ଜଗନ୍ନାଥ। କାଲି ଦେଖା ହେବ ଗୋଟେ ପୁଣି ଫ୍ରେସ୍ ବ୍ଲଗ୍ରେ। ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଜି ପୁରା ଟିକେ କାଟି କୁଟିକି ସବୁ ପଳାଇଛି। ହଉ ଚାଲନ୍ତୁ, ସବୁ ହଉ ମୋ ରାଧା ନାକ ନ, ଚାଲନ୍ତୁ ବାଏ।